ଦାଦନଙ୍କ ଟଙ୍କା ଖାଇଲା କିଏ? ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ମନରେଗା କାମ। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବାର 9 ବର୍ଷ ପର୍ଯ୍ୟନ୍ତ ବି ଉଠିଛି ଟଙ୍କା। ମାଲକାନଗିରିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜିଲ୍ଲାରୁ ଲୋକେ ପେଟ ପୋଷିବାକୁ ଦାଦନ ଖଟିବାକୁ ଯାଉଥିଲା ବେଳେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୂତ କରୁଛି ମନରେଗା କାମ, ମୃତ ବ୍ୟକ୍ତିଙ୍କୁ ମିଳୁଛି ଟଙ୍କା। ମାଲକାନଗିରି ଜିଲ୍ଲାରୁ ଦାଦନ ଖଟିବାକୁ ଲୋକେ ସୀମାନ୍ତ ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ଯାଉଛନ୍ତି। ଏପଟେ ଭୂତ କରୁଛି ମନରେଗା କାମ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ପଦ୍ମଗିରି ଏବଂ ଉଡୁପା ପଞ୍ଚାୟତରେ ମନରେଗା ଯୋଜନାରେ ସ୍ଥାନୀୟ ଶ୍ରମିକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ବଦଳରେ ମୃତ ବ୍ୟକ୍ତିଙ୍କ ନାଁ ପକାଇ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଭଲ କରି ଦେଖନ୍ତୁ ଏହି ଦସ୍ତାବିଜକୁ। ପଦ୍ମଗିରି ପଞ୍ଚାୟତର ଏମ୍ଭି 102 ଗାଁର ମୁକୁନ୍ଦ ହାଲଦାର। 17 ଫେବୃଆରୀ 2015ରେ ମୁକୁନ୍ଦଙ୍କ ମୃତ୍ୟୁ ହୋଇଛି। କିନ୍ତୁ ପଦ୍ମଗିରି ଉତ୍କଳ ବ୍ୟାଙ୍କ ଶାଖାରେ 29 ମେ 2021ରେ ତାଙ୍କ ନାଁରେ ଅର୍ଥ ଜମା କରାଯାଇଛି। ସେହିଭଳି ଉଡୁପା ପଞ୍ଚାୟତ ଘୁଲେନଗୁଡ଼ାର ରମେଶ ମାଡକାମୀଙ୍କ ମୃତ୍ୟୁ 19 ଅଗଷ୍ଟ 2020ରେ ହୋଇଥିଲା। କିନ୍ତୁ ବର୍ଷକ ପରେ ବି ତାଙ୍କ ଆକାଉଣ୍ଟରେ 23 ମେ 2021, 16 ମେ 2021 ଏବଂ 9 ମେ 2021ରେ ଜମା ଖାତାରେ ମନରେଗା ଯୋଜନାରେ ଟଙ୍କା ଡିପୋଜିଟ୍ ହୋଇଛି। ସେପଟେ ଜଣେ ମହିଳା କହିଛନ୍ତି, ତାଙ୍କ ଆକାଉଣ୍ଟକୁ ଭୁଲରେ ଟଙ୍କା ଆସିଛି, ସରକାର କହିଲେ ଫେରାଇ ଦେବେ। ବାପା ତ ଡେଥ୍ ହୋଇଯାଇଛି 2015ରେ। ଏବେ ମୋ ବାପା ଆକାଉଣ୍ଟରେ ପଇସା ଆସୁନି। ଏମିତି ଆମର ଗାଁର ମେଟ୍ କିଏ ଉଠାଇକରି ଖାଉଛି, ଏମିତି ଶୁଣିଛି ମୁଁ। 2 ସପ୍ତାହ ହେଲା ଡକୁମେଣ୍ଟ ନେଲା। ମୋତେ ଜଣା ନାହିଁ କି ପାଇଁ ଡକୁମେଣ୍ଟଟା ନେଲା। କହିଲା ଦରକାର ଅଛି, ସେଇଟା କହି ନେଲା। ଏ ଆମର ଗାଁର ମେଟ୍ ନା, ସେଇଟା ମୋତେ ଜଣା ନାହିଁ ଯେ ଆମର ବାପା ନାଁରେ ପଇସା ଆସୁଛି ବୋଲି। ଏଟା ସବୁ ଜଣା ନାହିଁ। 2 ସପ୍ତାହ ଆଗରୁ ଆସିଥିଲା, ସେ ଡକୁମେଣ୍ଟଟା ନେଲା, କହିଲା ଦରକାର ଡକୁମେଣ୍ଟ। ପଦ୍ମଗିରି ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ଏହା ସମ୍ପୂର୍ଣ୍ଣକୁ ଆମେ ବିରୋଧ କରୁଛୁ। ପଦ୍ମଗିରିର ଏମ୍ ବି 102 ଗ୍ରାମରେ ଦୁଇ ଜଣ ଦେହାନ୍ତ ହେଇଥିବା ବ୍ୟକ୍ତିଙ୍କ ନାଁରେ ଏମ୍ ଜି ଏନ୍ଆର୍ଜିଏସ୍ର ପଇସା ତାଙ୍କ ଆକାଉଣ୍ଟକୁ ଯାଉଛି। ଅନଲାଇନ୍ ସାଇଟ୍ରେ ଆମେ ଦେଖୁଛୁ ଯେ ତାଙ୍କେ କାମ କରୁଛନ୍ତି ବୋଲି ତାକୁ ବି ଟିକ୍ ଚିହ୍ନ ମରାହେଇଛି। ପ୍ରେଜେଣ୍ଟ କାମ କରୁଛନ୍ତି, କାମ ବି କରୁଛନ୍ତି ଏବଂ ପଇସା ବି କ୍ରେଡିଟ୍ ହେଉଛି। କିନ୍ତୁ କ୍ରେଡିଟ୍ ଟଙ୍କାଟା ଯେ ଦାୟିତ୍ୱରେ ଅଛନ୍ତି, ଯେ କ୍ରାଇମକୁ ରୋକିବା ପାଇଁ ଯୋଉ ତାଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ତାଙ୍କ ଆକାଉଣ୍ଟରେ ସିଧାସଳଖ ପଇଠ ହେଉଛି। ଯାଇକି କାଲି ସକାଳେ ଚେକ୍ କରିବି। ଯଦି ମୋ ଆକାଉଣ୍ଟରେ ପଇସା ଆସିବ, ତାହେଲେ ମୁଁ ସେଇଟା ରିକଭରି କରିବି। କରୋନା ସମୟରେ ଲୋକଙ୍କୁ କାମ ମିଳୁନି। ପେଟ ପୋଷିବାକୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଏପଟେ ମୃତ ବ୍ୟକ୍ତିଙ୍କ ନାଁରେ ବି ଉଠୁଛି ଟଙ୍କା। ଏ ସମ୍ବନ୍ଧରେ ମାଲକାନଗିରି ବିଡିଓଙ୍କୁ ପଚାରିବାରୁ ସେ କହୁଛନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ। ଯଦି ସେମିତି କିଛି ଅଭିଯୋଗ ଅଛି, ଆମେ ଯାହା ଅଫିସିଆଲ ପ୍ରୋସିଜର ଅଛି ତଦନ୍ତ କରିବୁ। ତଦନ୍ତରେ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଯିଏ ସେ ଭୁଲ କାମ କରିଥିବେ, ତାହେଲେ ତାଙ୍କ ବିରୋଧରେ ଅଫିସିଆଲ ପ୍ରୋସିଜର ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ଯାହା କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଟା ନିଆଯିବ। ଦାଦନ ରୋକିବାକୁ ମନରେଗା ଯୋଜନା। କିନ୍ତୁ ମାଲକାନଗିରି ଜିଲ୍ଲାରେ ମନରେଗା ଯୋଜନାରେ ଦାଦନକୁ ରୋଜଗାର ମିଳିବା ବଦଳରେ ମାଲେମାଲ ହେଉଛନ୍ତି ସରକାରୀ ଅଧିକାରୀ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଟଙ୍କା। ସରକାରୀ ଅଧିକାରୀ ଓ ଦଲାଲଙ୍କ ମଧୁ ଚନ୍ଦ୍ରିକାରେ ବଳି ପଡୁଛନ୍ତି ଦାଦନ। ଏପଟେ ପ୍ରଶ୍ନ ଉଠୁଛି, ଦାଦନଙ୍କ ଟଙ୍କା ଖାଉଛି କିଏ? ଦୁର୍ନୀତିରେ ବୁଡ଼ିଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? କେମିତି ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଉଠିଲା ଟଙ୍କା? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଖପାଖର ଚାଷୀ ପାରମ୍ପରିକ ଧାନ ଚାଷକୁ ପ୍ରାଥମିକତା ଦେଉଥିବା ବେଳେ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ କତରବଗା ଗାଁର ଅନନ୍ତ